ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁକନ୍ୟା। ସେଥିପାଇଁକା ଯେହେତୁ ଝିଅ 2ଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସିଏ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ସେ ମୋତେ ବାଡ଼ିଆ ଦ୍ୱାରା ମୋ ଭାଇ, ମୋ ବାପା ମାନଙ୍କୁ ଜଣେଇଲି। ବାପା ଭାଇ ମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି। କରିଦେନ। କ'ଣ ଘଟଣା ହେଇଛି କ'ଣ? ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ 2ଟା ହେଇଛି, ମୋ ଯାଆଁଳ ଛୁଆ 2ଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି। କ'ଣ ପାଇଁ ମାରିଦେବା ପାଇଁ କହୁଛନ୍ତି? ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ନେଇକି ରହନା। ଏଇ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା, ମା, ଭଉଣୀ ବାଡ଼େଇଛନ୍ତି। ସ୍ତ୍ରୀକି ମୋତେ ବାଡ଼େଇଛନ୍ତି। ଛୁଆ ଜନ୍ମ, 2ଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ? କେବଳ ଝିଅ ଜନ୍ମ ସକାଶେ ବାପା ମା, ଆଉ କିଏ? ବାପା, ମା, ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି।